ଆମେ କିଛି ଦହି ପକେଇବା, ଦହି ପକେଇଲେ ଟିକେ ଜଲ୍ଦି ସିଝିଯିବ ଆଉ ଭଲ ଲାଗିବ ବି। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନବା। ତାପରେ ଭିତରେ ବି ଆମର ଏଠି କଞ୍ଚା ଲଙ୍କା, ଅଦା ଆଉ ରସୁଣ ଇଏ ଧୁଆହେଇକି ରେଡ଼ି ହେଇଯାଇଛି। ଏବେ ପେଷ୍ଟ ହବ। ଏବେ ଆମର ମାଟି ହାଣି ଟାପରେ ବସି ଯାଇଛି। ଏବେ ଆମେ ନେକ୍ସଟ ହଉଛି ଆମେ ତେଲ ଦେବା। କଣ କହିଲୁ? ଗୋଟେ ରଖିଦେ, ସାଲାଡ଼ରେ ଖାଇଦେବା। କହିଲେ ନେଇ ଆସିବେ ନା ସାଲାଡ଼ କରି ଖାଇଦେବା। ଏବେ ଆମେ ତେଲ ଦେଇଦେବା। ତେଲଟା ଭଲ ଭାବରେ ଗରମ ହେଲା ପରେ ତାପରେ ଆମେ ଟିକେ ଚିନି ଦେବା। ତେଲଟା ଏବେ ଗରମ ହେଇଗଲାଣି। ଏବେ ଆମେ କିଛି ଚିନି ଦେବା। ତାପରେ ଚିନିଟା ପରେ ରେଡ଼ ହେଲା ପରେ ତାପରେ ଆମେ ତେଜପତ୍ର ଆଉ ଗୋଟା ମସଲା ପକେଇବା। କିଛି ଗୋଟା ମସଲା ନେଇଛି, ଦେଖିପାରୁଥିବେ। ତାପରେ ଏବେ ଆମେ ଗୋଟା ମସଲାଟା ଦେଇଦେବା। ତାପରେ ଏବେ ଆମେ ଯେଉଁ କଟା ହେଇଥିବା ପିଆଜ ଯେଉଁଟା ଆପଣ ଦେଖିପାରୁଥିବେ ସେଇଟା ଆମେ କଟା ହେବା ପିଆଜଟା ଆମେ ଦେଇଦେବା।
पाखापाखि अध घंटा याकु आमे घोडे केमती छाडी नबा ए सिजी वाला परे तापर आमे याकु देखि नबा केमती कोन होई छी कि नाही त एबे आमे याकु घोडन रे भलो बाबरे घोडे देखि घोडे कि आ कहबे आमे छाडी दबा सिजीबा पई भलो बाबरे।